ତାର ମୋର ସମସ୍ତଙ୍କୁ ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଲିଟି ଫ୍ରୁଟି। ତ ଆଜି ଆଉ ଗୋଟେ ଭିଡ଼ିଓ ସହ ଆସିଯାଇଛି ମାଛ ଉପରେ, ଭାକୁର ମାଛର ଝୋଳ। ଆଜି ଭିଡ଼ିଓଟି ତାରି ଉପରେ, ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଫାର୍ଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଏବେ ବନେଇବା ଭାକୁର ମାଛର ଝୋଳ। ଚାଲନ୍ତୁ ରେଡ଼ି କରି ନେଇଛି, ଚାଲନ୍ତୁ ଏବେ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଭାକୁର ମାଛ ଦେଖନ୍ତୁ, ମସଲା ଆଳୁ, ଟମାଟୋ, ପିଆଜ, ଭୃଷଙ୍ଗ ପତ୍ର, ଲଙ୍କା, ଅଦା ରସୁଣ ପେଷ୍ଟ। ମସଲାରେ କ'ଣ କ'ଣ ନେଇଛି? ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ମିଟ୍ ମସଲା, ହଳଦୀ, ଜିରା ଗୁଣ୍ଡ, କିଛି ଚିକେନ ମସଲା। ଏବେ ଚାଲନ୍ତୁ ମାଛ ଭାଜିବା। ମୁଁ ଏଇଠି ପକେଇ ସାରିଛି, ତେଲଟା ପାଚି ବି ଆସିଲାଣି। ଏବେ ଚାଲନ୍ତୁ ମାଛ ଭାଜିବା। ଦେଖନ୍ତୁ ଏ ମାଛଟା ଏବେ ହେଇ ଆସିଲାଣି, କାଢ଼ିଦେବା। ମାଛଟା ବେଶୀ ତ ଫ୍ରାଏ ହେବନି, କମ୍ କମ୍ କରିବା, ଯେହେତୁ ମାଛ ଝୋଳ ହେବ। ଚାଲନ୍ତୁ ଏବେ କାଢ଼ିବା। ଲାଷ୍ଟ ଏବେ ମୁଣ୍ଡଟେ ରହିଛି, ତାକୁ ପକେଇକି ଭାଜିବା। ମାଛ ଭାଜିଲା ଟିକେ ସତର୍କତାର ସହିତ ମାଛ ଭାଜିବେ, ମାଛ ବହୁତ ଫୁଟୁଛି। ମୁଣ୍ଡଟା ବି ଆମର ହେଇଯାଇଛି, ମାଛ ମୁଣ୍ଡଟା ବି ହେଇଯାଇଛି, କାଢ଼ି ନେବା। ଭଜା ଏବେ କମ୍ପ୍ଲିଟ୍। ଭଜା ବି ସରିଯାଇଛି, ତେଲ ପକେଇ ଦେଇଛି। ଏବେ ଚାଲନ୍ତୁ ଆଳୁ ଫଳ ଭାଜିବା। ଆଳୁ ପକାଇବା ଏବେ ଚାଲନ୍ତୁ। ଆଳୁ କାଢ଼ି ନେଇଛେ, ଏବେ ଚାଲନ୍ତୁ ତରକାରୀ ପାଇଁ ରେଡ଼ି କରିବା। କିଛି ଫୁଟଣ ପକାଇବା, ତେଜପତ୍ର ପକାଇବା, ତାପରେ ପିଆଜ ପକାଇବା। ଅଦା ରସୁଣ ପେଷ୍ଟ ରଖିଥିଲେ, ଏବେ ସେଇଟାକୁ ପକାଇବା। ଏବେ ମସଲା ଟିକେ ପକାଇଦେବା। ଟମାଟୋ ପକାଇଦେବା। ଭୃଷଙ୍ଗ ପତ୍ର ପକାଇଦେବା। ଏ ପାଣି ଦେଇଦେବା। ଆଳୁ ପକାଇଦେବା। ଏବେ ଚାଲନ୍ତୁ ପାଣି ଦେଇଦେବା। କଷି ବି ହେଇସାରିଲାଣି, ଭଲସେ ହେଇସାରିଲାଣି, ପାଣି ଟିକେ ଦେଇଦେବା। ଲଙ୍କା ଛାଡ଼ିଦେବା।
ଏବେ ଘୋड़े दबा तरकारीटा फुटी आसू तापर माछ पकेଇବା। तरकारीर टेस्ट बहुत भल था जेहेतु माछ फ्रेश था तरकारीर टेस्ट बहुत बढ़िया आसला। यही प्रोसेस आपण मैंने थे घर बन खातु मत कमेंट कहे आज भिडियोटी आपमती लगे जदि आज भिडियोटी आप पसंद आए लाइक शेयर सब्सक्राइब निहाती करके मो चैनल को रही देखा नेक्स्ट वीडियो किसी रेसिपी सह थैंक यू समस्त।